ଗାଡ଼ିର ଏବେ ଚେନ୍ ଲୁଜ୍ ହବ, ଲକ୍ଡାଉନ୍ ଅଛି, ଗାଡ଼ି ଚଲା ହେଇପାରିବନି, ତ ମୁଁ କେମିତି ଚେନ୍ ଲୁଜ୍ କରେ ସେଇଟା ଆଜି ଚାଲ ଦେଖିବା। ହି ଇଜ୍ ମିଷ୍ଟର କାହ୍ନା ରାକେଶ ଜେନା, ଯିଏ ମୋ ସହିତ ସ୍ପିତି ରାଇଡ୍ ଯାଇଥିଲା। ଆଉ ପ୍ୟାଡ଼କ୍ ଲଗେଇବା ପାଇଁ ଜଣେ ମଣିଷ କେବେ ବି କାଫି ନୁହେଁ। ଏମିତି ଲଗା ହୁଏ ପ୍ୟାଡ଼କ୍, 266 କେଜିର ଗାଡ଼ିକୁ ପ୍ୟାଡ଼କ୍ ଲଗେଇବାକୁ ହେଲେ ଦୁଇ ଜଣ ହିଁ ଦରକାର ହେବ, ଜଣେ ଲଗେଇ ପାରିବନି କଦାପି। ଆଉ ଏବେ ଚେନ୍ କ୍ଲିନିଂ ଷ୍ଟାର୍ଟ କରିବା। ମୁଁ ଚେନ୍ କ୍ଲିନିଂରେ କ'ଣ କ'ଣ ୟୁଜ୍ କରେ ଆସ ଦେଖିବ। ଉର୍ଥର ଚେନ୍ ସ୍ପ୍ରେ, ତାପରେ ମୋଟୁଲର ଚେନ୍ କ୍ଲିନର। ମୁଁ ସବୁବେଳେ ଯେତେ ବି ରାଇଡ଼୍ ଯାଏ ମୁଁ ଗିଅର୍ ଅଏଲ୍ ପ୍ରିଫର୍ କରେ ଚେନ୍ରେ ୟୁଜ୍ କରିବା ପାଇଁ, ବିକଜ୍ ଗିଅର୍ ଅଏଲ୍ ଭଲ ଲାଷ୍ଟିଂ କରେ ଆଉ ଟିକେ ଅଧିକ ଚିପ୍ଚିପ୍ ବି। ଆଉ ଚେନ୍ ସ୍ପ୍ରେଠୁ ମୋ ହିସାବରେ ଗିଅର୍ ଅଏଲ୍ ମୋ ପାଇଁ ଭଲ। ହଁ, ସୁପର୍ ବାଇକ୍ରେ ସମସ୍ତଙ୍କର ଅଲଗା ଅଲଗା ଓପିନିଅନ୍ ଅଛି, ସମସ୍ତେ କିଏ ଚେନ୍ ସ୍ପ୍ରେ ୟୁଜ୍ କରନ୍ତି, ପ୍ରାୟ ସମସ୍ତେ ଚେନ୍ ସ୍ପ୍ରେ ହିଁ ୟୁଜ୍ କରନ୍ତି। ମୁଁ ଗିଅର୍ ଅଏଲ୍ ୟୁଜ୍ କରେ ବିକଜ୍ ଟିକେ ଅଧିକ ଚିପ୍ଚିପ୍ ରହିବ ଆଉ ଅଧିକ ସମୟ ଲାଷ୍ଟିଂ କରିବ, ଯେଉଁଟାକି ତୁମେ 500 କିଲୋମିଟର ଚେନ୍ ସ୍ପ୍ରେ ୟୁଜ୍ କରୁଥିବ, ଗିଅର୍ ଅଏଲ୍ ୟୁଜ୍ କଲେ ତୁମେ ସେଇଟା 1000-1500 ପାଖାପାଖି ପଳେଇବ। ଆଉ ଗିଅର୍ ଅଏଲ୍ ବର୍ଷାରେ ପାଣିରେ ଗଲେ ଗିଅର୍ ଅଏଲ୍ରେ ଏତେ ଅସୁବିଧା କିଛି ହୁଏନି, ଯେଉଁଟାକି ଚେନ୍ ସ୍ପ୍ରେରେ ତୁମର ବର୍ଷାରେ ପାଣିରେ ଗଲେ ଚେନ୍ ସ୍ପ୍ରେଟା ଜଲ୍ଦି ଧୋଇ ହେଇଯାଏ। ସୋ ମୁଁ ସବୁବେଳେ ଗିଅର୍ ଅଏଲ୍ ପ୍ରିଫର୍ କରେ। ଗିଅର୍ ଅଏଲ୍କୁ ଚେନ୍ରେ ଦେବା ପାଇଁ ମୁଁ ଏଇ କେନ୍ ୟୁଜ୍ କରେ, ଯେଉଁଟାକି 40-50 ଟଙ୍କାରେ ମାର୍କେଟ୍ରେ ସବୁଠି ମିଳିଯିବ। ଚାଲ ଏବେ ଗାଡ଼ିର ଚେନ୍ଟାକୁ ସଫା କରିବା। ମୁଁ ଗାଡ଼ି ଷ୍ଟାର୍ଟରେ ରଖିକି ଚେନ୍ କ୍ଲିନର୍ ମାରେ। ତାପରେ ଚେନ୍ଟା ଯେତେବେଳେ ବ୍ରଶରେ କ୍ଲିନ୍ କରିସାରିବ, ଧୀରେ ସେ ତାକୁ କପଡ଼ାରେ ତାକୁ ଧୀରେ ଧୀରେ କରି ପୋଛିବ। ତ ସମସ୍ତଙ୍କ ପାଖରେ ଦାମିକିଆ କପଡ଼ା ଥିବ, ସେଗୁଡ଼ା ୟୁଜ୍ କରିବ। ଆଉ ମୋ ଭଳିଆ ଆମ ଗୁରୁବାର ଟି ସାର୍ଟ ଥିଲା, ହେଲା, ଆଉ ମୋତେ କପଡ଼ା ମିଳିଲାନି, ଆମ ଗୁରୁବାର ଟି ସାର୍ଟ ଏବେ ସଫା ହେଉଛି, ଚେନ୍ କ୍ଲିନ୍ ହେଉଛି। ଦେଖ, ତମେ ଫାଷ୍ଟ ବ୍ରସିଂ କରିଦେଲ ଗାଡ଼ି ଷ୍ଟାର୍ଟ ରଖି, ତାପରେ ଚେନ୍କୁ ଭଲସେ ଧୀରେ ଧୀରେ ଏମିତି ଧରିକି ପୋଛିବ। ପୁରା ହାତରେ ପୁରା ପୁରା ବସି ବସି ପୋଛିବ ଚେନ୍ଟାକୁ, ଯାହା ମିଳିବ ସେଇ ଛୋଟ ଛୋଟ ଜିନିଷରେ ଟ୍ରାଏ କର ନିଜର ସବୁ କାମ କରିବାକୁ। ଅଧିକ ଦାମିକା ଜିନିଷ, ଅଧିକ ଜିନିଷ ନିଡ଼ ନଥାଏ, ନିଡ଼ ଥାଏ ନିଜର ବୁଦ୍ଧି। ତମେ ବୁଦ୍ଧି ଖର୍ଚ୍ଚ କରି କୌଣସି ଜିନିଷରେ ବି କିଛି ବି କରିପାରିବ। ତମେ ଚେନ୍ ସଫା କରିବ, ଚେନ୍ ବ୍ରଶ ଦରକାର ଅଲଗା, ମୁଁ ଓରାଲ୍ ବିରେ କରୁଛି, ଯେମିତି ହେଇଯାଉଛି କାମ ହେଇଯିବ।
କିନ୍ତୁ ତମେ କରିବାକୁ ପଡ଼ିବ ଅଛି। ତମେ କହିବ ତମେ ମାଇକ୍ରୋ ଫାଇବର କପଡ଼ା ଦରକାର, ମୋର ଏଇ ଗୁରୁଆ ଟି ସାର୍ଟରେ ବି ହେଇଯାଉଛି, ଯେଉଁଥିରେ ଚାହିଁବ ତମେ ସେଇଥିରେ କରିପାରିବ, ଡିପେଣ୍ଡ କରେ ତମର ଇଚ୍ଛା କେତେ ଅଛି ସେ କାମଟା କରିବା ପାଇଁ, ସେଇଟା ହେଉଛି ମେନ୍ ଜିନିଷ। ବସି ବସି ଧୀରେ ଧୀରେ ଏଗୁଡ଼ା କରିବାକୁ ପଡ଼ିବ, ପକେଟ ଫକେଟ ଏଗୁଡ଼ା ସବୁ ଧୀରେ ଧୀରେ ସଫା କରିବାକୁ ପଡ଼ିବ, ଏଇଟା ସାଙ୍ଗେ ସାଙ୍ଗେ ହେବନି। ଏବେ ଚେଞ୍ଜ ସଫା ଭଲସେ ହେଇସାରିଲା, ତାପରେ କ'ଣ ହେଉଛି ଚେନ୍ଟା ଦେଖିବ ପୁରା ଏବେ ଗିଅର ଅଏଲ୍ରେ ପୁରା ଗାଧେଇକି ରହିଲା, ଚେନ୍ ସ୍ପ୍ରେ ପଡ଼ିଛି, ତା ଉପରେ ପଡ଼ିଛି ଆମର ଗିଅର ଅଏଲ୍, ଚେନ୍ ସ୍ପ୍ରେଟା ବେସ୍ ଲେୟର ରହିଲା, ତା ଉପରେ ଯେଉଁ ଚେନ୍ ଗିଅର ଅଏଲ୍ଟା ରହିଲା ତା ପୁରା ମୋଟା ଆକାରରେ ଲାଗିକି ରହିଲା, ବାଲି ସହଜରେ ଏତେ ଧରିବନି ଚେନ୍କୁ ଏବେ, ତାପରେ ବହୁତ ସମୟ ଲାଷ୍ଟିଂ କର, କାରଣ ପାଣିଆ ଉପରେ ଉପରେ ପଳେଇବ, ପାଣିଆ ପାଖକୁ ଯିବ ନାହିଁ। ମୁଁ ଜାଣିଛି ଏଇ ଯେଉଁ ମୋର ଯେଉଁ ୱେ ଅଫ୍ ଚେନ୍ କ୍ଲିନିଂ ଆଉ ଚେନ୍ ଲୁବ୍ରିକେସନ ଏଇଟା କେତେ ଜଣଙ୍କୁ ଠିକ୍ ଲାଗିପାରେ, କେଉଁଟା ଭୁଲ ଲାଗିପାରେ, କିନ୍ତୁ ମୁଁ ଏମିତି କରେ ବିକଜ୍ ମୁଁ ବହୁତ ଲଙ୍ଗ ରାଇଡ୍ସ ଯାଇଛି, ଗିଅର ଅଏଲ୍ ସବୁଠି ମୋ ସାଙ୍ଗରେ ଥାଏ ଆଉ ଗିଅର ଅଏଲ୍କୁ ମୁଁ ଭରସା କରିପାରିବି ଚେନ୍ ସ୍ପ୍ରେଠୁ ଅଧିକ, ଯେଉଁଠି ଚେନ୍ ସ୍ପ୍ରେଟା ବହୁତ କମ୍ ଟାଇମ୍ ଲାଷ୍ଟିଂ କରେ କିନ୍ତୁ ଗିଅର ଅଏଲ୍ଟା ବହୁତ ସମୟ ଲାଷ୍ଟିଂ କରେ ମୋ ହିସାବରେ, ଆଉ ମୁଁ ବି ସେଇଟା ଫିଲ୍ କରିଛି, ସେଥିପାଇଁ ମୁଁ ଗିଅର ଅଏଲ୍ ମୁଁ ହାୟାବୁସାରେ ବି ୟୁଜ୍ କରୁଛି। ଏବେ ନେକ୍ସଟ ଭିଡ଼ିଓକୁ ଯିବା, ଯେଉଁଟାକି ଥିଲା ମୋ ସ୍ପିତିରେ କାଦୁଅରେ କେମିତି ମୋ ଡୋମିନାର୍କୁ ଚଲେଇଥିଲି, ଆଉ ମୋ ସହିତ ଥିଲା କାହ୍ନା ଯିଏ ଏବେ ଭିଡ଼ିଓ ରେକର୍ଡ଼ିଂ କରୁଛି। ଇଏ ଥିଲା ମୋ ସହିତ ସ୍ପିତି ରାଇଡ଼୍ରେ, ଆଉ ଏବେ ଚାଲ ଦେଖିବା ସେ ସ୍ପିତି ରାଇଡ଼୍ର ଭିଡ଼ିଓଟା କେତେ ଡେଞ୍ଜରସ୍ଲି ଆମେ ଗାଡ଼ି ଚଲାଉଥିଲୁ ଆଉ କେତେ କାଦୁଅରେ ଗାଡ଼ି ଚଲାଉଥିଲୁ, ୱାଟର୍ କ୍ରସିଂସ୍ ବହୁତ ଡେଞ୍ଜରସ୍ ୱାଟର୍ କ୍ରସିଂସ୍ ଥିଲା ସେ ଭିଡ଼ିଓଟା, ଏବେ ଭଲସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିସାରିଲା ପରେ ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରିକି ଜଣାଅ, ଆଉ କମେଣ୍ଟ ସେକ୍ସନ୍ରେ ମୋତେ କୁହ କ'ଣ ମୁଁ ଏକ୍ସଟ୍ରା ଭିଡ଼ିଓରେ କଲେ ଆପଣମାନଙ୍କୁ ଆହୁରି ଭଲ ଲାଗିବ।
लाइफ सेवर यू कैन सी रोहतांग नेचुरल मिनरल वाटर रोहतांग आई एम ड्रिंकिंग रोहतांग मिनरल वाटर सो नो नीड टू क्रॉस रोहतांग एति कहि कि मु विदा नउछि ओडिया बाइकर नेक्स्ट टाइम देखाबा आउ गोटे ब्लॉग रे टिल देन राइड हार्ड राइड सेफ।